ଏକ କ୍ଷୁଦ୍ର ଗଳ୍ପ ଯାହାର ନାମ ରକ୍ତ ବେପାରର ଶିକ୍ଷା। ସେଦିନ ଗୁରୁବାର ହୋଇଥାଏ। ବର୍ଷା ହେବା ଫଳରେ ଗୁଗୁ ଚାଲି ଚାଲି ସନ୍ଧ୍ୟା ସମୟରେ ଅଫିସ୍ କାମ ସାରି ଘରକୁ ଫେରୁଥାଏ। ଦୂରରୁ ଦେଖେ ଏକ ବ୍ୟକ୍ତି ରାସ୍ତା କଡ଼ର ବେଞ୍ଚ ଉପରେ ମୁଣ୍ଡ ତଳକୁ କରି ମୁଣ୍ଡରେ ହାତ ଦେଇ ବସିଛି। ଗୁଗୁ ଆଗକୁ ମାଡ଼ି ଚାଲେ। ପାଖକୁ ଯାଇ ଦେଖେ ତ ବ୍ୟକ୍ତି ଜଣକ ହେଉଛି ତା ପିଲାଦିନର ସାଙ୍ଗ ଡାଙ୍ଗ, ଯିଏକି ମୁଣ୍ଡରେ ହାତ ଦେଇ କାନ୍ଦିବାରେ ଲାଗିଛି। ଗୁଗୁ ପଚାରେ, କ'ଣ ହୋଇଛି ଡାଙ୍ଗ, କ'ଣ ପାଇଁ ତୁ ଏଠି ବସି କାନ୍ଦୁଛୁ? ଡାଙ୍ଗ ହଠାତ୍ ଉଠି ପଡ଼ି ଗୁଗୁର ହାତ ଧରି ପକାଇଲା। କହିଲା, ସାଙ୍ଗ, ମୁଁ ବହୁତ ବଡ଼ ଭୁଲ କରିଛି, ଯେଉଁଥିପାଇଁ ଏଯାକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଗୁଗୁ, ଆରେ କ'ଣ ହୋଇଛି ତ କହ। ଡାଙ୍ଗ, ସାଙ୍ଗ, ସମସ୍ତେ ଜାଣନ୍ତି ମୁଁ ସବୁ ଜାଗାକୁ ବୁଲି ଦଲାଲ କାମ କରେ ଏବଂ ସେଥିରୁ ଯାହା ଟଙ୍କା ପାଏ ମୁଁ ମୋ ପରିବାର ପୋଷେ, ଏବଂ ମୁଁ ରକ୍ତ ପାଇଁ ଯେଉଁ ଦଲାଲ କାମ କରୁଥିଲି ତାହା ଆଜି ମୋ ପାଇଁ ମହଙ୍ଗା ପଡ଼ିଛି। ସାଙ୍ଗ, ମୁଁ ପ୍ରତ୍ୟେକ ଦିନ ମେଡ଼ିକାଲକୁ ଯାଇ ସବୁଆଡ଼େ ବୁଲେ, ଦେଖେ କାହାକୁ ରକ୍ତ ଆବଶ୍ୟକ ରହିଛି କାହାକୁ ନାହିଁ। ଯାହାର ରକ୍ତ ଆବଶ୍ୟକ ପଡ଼େ ମୁଁ ତାକୁ ରକ୍ତ ଯୋଗାଡ଼ି କରିଦେବା କଥା କହିଥାଏ ଏବଂ ସେଥି ବଦଳରେ ଟଙ୍କା ମଧ୍ୟ ମାଗେ। ଏହାପରେ ବ୍ୟକ୍ତି ଜଣଙ୍କର ଯେଉଁ ବ୍ଲଡ଼ ଗ୍ରୁପ୍ ରହିଥାଏ ସେହି ଗ୍ରୁପ୍ର ଲୋକଙ୍କୁ ଖୋଜି ରକ୍ତ ସଂଗ୍ରହ କରେ। ମାତ୍ର ମୁଁ ଏହା ବଦଳରେ ରୋଗୀଙ୍କଠାରୁ ଟଙ୍କା ଆଣିଥିବା କଥା ରକ୍ତଦାତା ଜାଣିନଥାଏ। ରକ୍ତଦାତା ଯିବା ପରେ ଆହୁରି ଟଙ୍କା ରୋଗୀଙ୍କଠାରୁ ମାଗେ। ଆଜିକୁ 2-3 ବର୍ଷ ମଧ୍ୟରେ 100ରୁ ଉର୍ଦ୍ଧ୍ୱ ରକ୍ତ ଯୋଗାଡ଼ କରିଛି ଏବଂ ଲୋକଙ୍କଠାରୁ ବହୁ ଟଙ୍କା ଲୁଟିଛି। ଏପରିକି ବେଳେବେଳେ ରକ୍ତ ଦେବା ପାଇଁ କେହି ଯଦି ନ ମିଳନ୍ତି ମୁଁ ମୋ ନିଜ ରକ୍ତକୁ 2-3 ଥର ପ୍ରତ୍ୟେକ ମାସ ମଧ୍ୟ ଦେଇଅଛି। ଗୁଗୁ ପୁଣି ଥରେ ପଚାରିଲା, କ'ଣ ହୋଇଛି ତ କହ। ଡାଙ୍ଗ, କାଲି ରାତିରେ ହଠାତ୍ ମୋ ଝିଅର ଦେହ ଖରାପ ହେଲା। ମୁଁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇ ଆସିଲି। ଡାକ୍ତର ପରୀକ୍ଷା ନିରୀକ୍ଷା କଲେ ଏବଂ କହିଲେ କିଛି ବ୍ଲଡ଼ ଯୋଗାଡ଼ କର। ଝିଅର ଦେହରେ ମାତ୍ର 3% ବ୍ଲଡ଼ ରହିଅଛି। ମୁଁ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଡାକିଲି, ମାତ୍ର ରକ୍ତକୁ ନେଇ ବ୍ୟବସାୟ କରୁଥିବା କଥା ସମସ୍ତେ ଜାଣିପାରିଥିବାରୁ କେହି ମଧ୍ୟ ମୋ ପାଖକୁ ଆସିଲେ ନାହିଁ ଏବଂ ରକ୍ତ ଦେଲେ ନାହିଁ, ଯାହାଫଳରେ ମୋ ଝିଅ ବର୍ତ୍ତମାନ ମରଣ ସହ ଲଢ଼େଇ କରୁଛି। ଗୁଗୁ ପଚାରିଲେ, ଆରେ ଝିଅର ବ୍ଲଡ଼ ଗ୍ରୁପ୍ କ'ଣ? ଡାଙ୍ଗ ଧୀର ସ୍ୱରରେ କହିଲା, ବି ନେଗେଟିଭ୍। ଗୁଗୁ କହେ, ବ୍ୟସ୍ତ ହୁଅନି ସାଙ୍ଗ, ମୋର ମଧ୍ୟ ବ୍ଲଡ଼ ଗ୍ରୁପ୍ ବି ନେଗେଟିଭ୍। ଚାଲେ, ମୁଁ ତୋ ଝିଅକୁ ବ୍ଲଡ଼ ଦେବି। ଏହି କଥା ସରିବା ପରେ ଡାଙ୍ଗ ସଙ୍ଗେ ସଙ୍ଗେ ଗୁଗୁକୁ ଜାବୁଡ଼ି ଧରି କାନ୍ଦିବାରେ ଲାଗିଲା ଏବଂ କହିଲା, ଭଗବାନ ମୋତେ ଏହି ଶେଷ ସୁଯୋଗ ଦେଇଛନ୍ତି ସୁଧରିବା ପାଇଁ। ଯଦି ମୁଁ ନ ସୁଧରିବି ତେବେ ମୋ ପାଇଁ ଏବଂ ମୋ ପରିବାର ପାଇଁ ଆଗାମୀ ଦିନରେ ବହୁ ଅସୁବିଧାର ସମ୍ମୁଖୀନ ହେବ। ଏହାପରେ ଦୁହେଁ ମିଶି ବ୍ଲଡ଼ ବ୍ୟାଙ୍କ ଯାଇ ବ୍ଲଡ଼ ଦେଲେ। କିଛି ସମୟ ପରେ ସେହି ବ୍ଲଡ଼ଟି ଡାଙ୍ଗର ଝିଅ ଦେହରେ ଦିଆଗଲା ଏବଂ ଏକ ସୁକୁମଳ କନ୍ୟାଟିର ଜୀବନକୁ ରକ୍ଷା କରାଯାଇପାରିଲା। ଏସବୁ ଗୁଡ଼ିକ ଘଟଣା ନିଜ ସମ୍ମୁଖରେ ଘଟୁଛି ଦେଖି ଡାଙ୍ଗ ନିଜକୁ ସମ୍ଭାଳି ପାରିଲା ନାହିଁ ଏବଂ ଝିଅର ମୁଣ୍ଡରେ ହାତ ରଖି ଶପଥ କଲା। କହିଲା, ଆଉ ଆଗାମୀ ଦିନରେ କେବେ ମଧ୍ୟ ସେ ଦଲାଲି କାମ କରିବ ନାହିଁ। ଯାହା କରିବ ନିଜ ପରିଶ୍ରମରେ କରିବ। ଧନ୍ୟବାଦ।